ପଲ୍ଲବୀ ଡ୍ୟୁଟି ସାରି ଘରକୁ ଆସି ଦେଖିଲେ ଆଦର୍ଶ ଶୋଇନାହାନ୍ତି। ଆଦର୍ଶ ବି ଘରକୁ ଆସି ସେତିକିବେଳେ ହିଁ ପହଞ୍ଚିଲେ। ତାପରେ କହିଲେ, ଏସବୁ କ'ଣ ଆଦର୍ଶ? ତମେ ଏତେ ରାତି ଯାଏଁ କାହିଁକି ବାହାରେ ଥିଲ? ତମକୁ ଏତେ କହିଲା ପରେ ବି ତମେ ଘରକୁ ଆସିଲ ନାହିଁ? ତାପରେ ଆଦର୍ଶ କହିଲେ, ଏ ଘରେ ମୋର କିଏ ଅଛି ପଲ୍ଲବୀ, ଯେଉଁଥିପାଇଁ ମୁଁ ଏ ଘରକୁ ଆସିବି? ତା ଛଡ଼ା ମୁଁ ତମରି ଆସିବା ବାଟକୁ ହିଁ ଅପେକ୍ଷା କରିଥିଲି। ଛାଡ଼ ଏ କଥା, ତମେ କ'ଣ ଖାଇଛ କି ନାହିଁ ପଲ୍ଲବୀ? ପଲ୍ଲବୀ କହିଲେ, ନାଇଁ। ତାପରେ ପଲ୍ଲବୀ ଆଣିଥିବା ଶୁଆ କହିଲା, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ପଲ୍ଲବୀ ଆଉ ଆଦର୍ଶ ସେ ଶୁଆକୁ ଦେଖିଲେ। ଶୁଆ କହୁଛି, ମିଟୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଆଦର୍ଶ ଖୁସି ହେଇ କହୁଛନ୍ତି, ଆରେ ୟାକୁ କେଉଁଠୁ ଉଠେଇ ଆଣିଛ? ଦେଖ, ୟାକୁ ବି ଭୋକ ଲାଗିଲାଣି। ଚାଲ ଆଗେ ଖାଇବା, ତାପରେ ରୁମ୍କୁ ଯିବା। ଏମିତି କହିକି ପଲ୍ଲବୀ ଏବଂ ଆଦର୍ଶ ଖୁସି ହେଇକି ଡାଇନିଂ ଟେବୁଲ୍ ପାଖକୁ ଆସିଲେ ଏବଂ ସେଠାରେ ଦେଖିଲେ କୌଣସି ବି ଖାଦ୍ୟ ବଢ଼ା ହେଇକି ରହିନାହିଁ, ସବୁ ପ୍ୟାକିଂ ହେଇକି ରଖା ହେଇଯାଇଛି ଏବଂ ଲାଇଟ୍ ହେରିକା ସବୁ ବନ୍ଦ ଅଛି କିଚେନ୍ର। ପଲ୍ଲବୀଙ୍କର ମାୟାଙ୍କ ସର୍ତ୍ତ ମଧ୍ୟ ମନେ ପଡ଼ିଲା, ତାପରେ ଆଦର୍ଶଙ୍କର ବି ମନେ ପଡ଼ିଲା। ସେତିକିବେଳେ ଆଦର୍ଶ ଖୁଡ଼ି ଖୁଡ଼ି ଏବଂ ଭାଉଜ ଭାଉଜ ବୋଲି ଡାକିଲେ। ଆଦର୍ଶ ଚିଲେଇ ଚିଲେଇ ସମସ୍ତଙ୍କୁ ଡାକୁଥାନ୍ତି, ଖୁଡ଼ି ଖୁଡ଼ି, ଭାଉଜ ଭାଉଜ, ତମମାନେ ସମସ୍ତେ କେଉଁଠି? ଖୁଡ଼ି ଖୁଡ଼ି, ଭାଉଜ। ତାପରେ ପଲ୍ଲବୀ କହୁଛନ୍ତି, ଆଦର୍ଶ, ଏସବୁ କ'ଣ ହେଉଛି? ଏତେ ରାତିରେ ତମେ କ'ଣ ପାଇଁ ସମସ୍ତଙ୍କୁ ଚିଲେଇକି ଡାକୁଛ? ଆଦର୍ଶଙ୍କ ପାଟି ଶୁଣି ଘରର ସମସ୍ତେ ତଳକୁ ଆସିଲେ। ତାପରେ ମାୟା ଆଦର୍ଶକୁ ଦେଖିକି ଆଦର୍ଶଙ୍କ ପାଖକୁ ଆସିକି କହିଲେ, ଆଦର୍ଶ ବାବା, କେଉଁଠି ଥିଲୁ ତୁ? ଏତେ ରାତି ଯାଏଁ କେଉଁଠି ଥିଲୁ? ଜାଣିଛୁ ମୁଁ ତୋ ପାଇଁ କେତେ ଟେନସନ୍ରେ ଥିଲି? ଏତିକି କହି ଆଦର୍ଶକୁ ଧରିବାକୁ ଯାଉଥିଲେ, ହେଲେ ଆଦର୍ଶ ଘୁଞ୍ଚିଗଲେ। ଆଦର୍ଶ ତାପରେ ଖୁଡ଼ିଙ୍କ ପାଖକୁ ଯାଇ କହିଲେ, ଏସବୁ କ'ଣ ଚାଲିଛି ଖୁଡ଼ି? କ'ଣ ଚାଲିଛି ଏ ଘରେ? କ'ଣ ପଲ୍ଲବୀଙ୍କୁ ଭୋକରେ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି? ତାପରେ ପଲ୍ଲବୀ ଆସି କହୁଛନ୍ତି, ଆଦର୍ଶ, ଆଦର୍ଶ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଶାନ୍ତ ରୁହ, ଏତେ ଜୋରେ ପାଟି କର ନାହିଁ। ତାପରେ ଆଦର୍ଶ କହୁଛନ୍ତି, ନାହିଁ, ମୁଁ ବହୁତ ଶାନ୍ତ ରହିଗଲି, ବହୁତ ଶାନ୍ତ ରହିଗଲି ହେବେ, ହେଲେ ଏବେ ଆଉ ନୁହେଁ। ଖୁଡ଼ି, ପଲ୍ଲବୀଙ୍କ ପାଇଁ କ'ଣ ପାଇଁ ଖାଇବାକୁ ବଢ଼ା ହେଇ ରହିନାହିଁ କୁହ? ତାପରେ ଖୁଡ଼ି କହୁଛନ୍ତି, ରିମଝିମ୍ ରାତିର ସବୁ କାମ ସାରିକି କିଚେନ୍ରେ ଥିଲା। ମୁଁ ଭାବିଲି ରିମଝିମ୍ ବୋଧେ ଖାଇବା ବାଢ଼ିକି ଆସିବ ପଲ୍ଲବୀ ପାଇଁ। ହେଲେ ରିମଝିମ୍, ତୁ କ'ଣ ପଲ୍ଲବୀ ପାଇଁ ଖାଇବାକୁ ବାଢ଼ିକି ଆସିନାହୁଁ? ରିମଝିମ୍ କହିଲା, ନା।